ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ଟାଇମ୍ ହେଇଛି 5ଟା, ଆଉ ଏପଟେ ମୋ ପୁଅକୁ ଦେଖନ୍ତୁ କେମିତି ମୁହଁ ଫୁଲେଇକି ବସିଛି। ମୋବାଇଲ ମାଗିଲା, ମୋବାଇଲ ଦେଲିନି ତ ମୁହଁ ଫୁଲେଇକି ବସିଛି। ତ ଚାଲନ୍ତୁ, ସିଏ ତାର ମୁହଁ ଫୁଲେଇ ଥାଉ, ସେପଟେ ଦେଖିବା ମୋ ପତିଦେବ କ'ଣ କରୁଛନ୍ତି। ଦେଖନ୍ତୁ, ଏପଟେ କ'ଣ ଇନଭର୍ଟର କନେକ୍ସନ୍ ନେଉଛନ୍ତି ଉପରକୁ। ସେ ଗୋଟେ ଲାଇଟ୍ରେ କନେକ୍ସନ୍ ନଥିଲା ତ ସେଇଟାକୁ ଦେବା ପାଇଁ ନେଉଛନ୍ତି। ତ ସେ ତାଙ୍କର ବନଉଥାନ୍ତୁ, ଚାଲନ୍ତୁ ମୁଁ ଏବେ ଚାହା ବନେଇବି ଆଉ ଚାଉମିନ ବି ବନେଇବି। ତ ଚାଉମିନର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିବି। ଯଦି ଭଲ ଲାଗିବ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ ବନେଇବା ଚାଉମିନ। ମୁଁ ସବୁ କାଟିକି ରେଡ଼ି କରିକି ରଖିଛି। ତ ଏବେ ମୁଁ କଢ଼େଇରେ ରିଫାଇନ୍ ଅଏଲ୍ ନେଇଯାଉଛି, ତାକୁ ଟିକେ ଗରମ ହେବାକୁ ଦେବା। ତେଲଟା ଏବେ ଗରମ ହେଇଗଲାଣି। ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ ଦେଇଦେବା। 3ରୁ 4 ସେକେଣ୍ଡ ପାଇଁ ଅଳ୍ପ ଭାଜିଦେବା। ବେଶୀ ଭାଜିଲେ ଭଲ ଲାଗିବନି, ଅଳ୍ପ ହିଁ ଭାଜିବେ। ଏଇଟା ଅଳ୍ପ ହେଇଗଲା ପରେ ତାପରେ ଗାଜର ଦେଇଦେବା। ଗାଜର, ସିମଲା, ୟାକୁ ଅଳ୍ପ ଭାଜିଦେବା। ଅଳ୍ପ ଗୋଟେ ହାଫ୍ ମିନିଟ୍ ପାଇଁ ଭାଜିବେ। ଦେଖନ୍ତୁ, ତାକୁ ହାଫ୍ ମିନିଟ୍ ଭାଜିବା ପରେ ସେ ଏମିତି ହେଇଯାଇଛି। ଏବେ ସେଇଥିରେ ଆମେ ବନ୍ଧାକୋବି କାଟିକି ରଖିଥିବା ବନ୍ଧାକୋବି ଦେଇଦେବା। ବନ୍ଧାକୋବିକି ବି ବେଶୀ ଭାଜିବାନି, ତାକୁ ବି ଆମେ ହାଫ୍ ମିନିଟ୍ ପାଇଁ ଭାଜିବା। ତାପରେ ଯଦି ଆଉ କିଛି ଭେଜିଟେବଲ୍ ନେଉଛନ୍ତି ତାହେଲେ ତାକୁ କିଛି ସମୟ ପାଇଁ ଭାଜିବେ। ବନ୍ଧାକୋବିଟା ତ ଏମିତି ଅଳ୍ପ ବି ଭାଜିଲେ ହେଇଯିବ। ତ ତାପରେ ଦେଖନ୍ତୁ ହେଇଗଲା। ଟିକେ ଭାଜି ହେବା ପରେ ମୁଁ ଦେଉଛି ଏବେ ଲୁଣ। ଦେଖନ୍ତୁ ମୋ କ୍ୟାମେରାଟା କେମିତି ହେଉଛି, କ'ଣ ହେଉଛି କ୍ୟାମେରାଟା କେଜାଣି। ତ ଦେଖନ୍ତୁ, ମୁଁ ଲୁଣ ଏଠି ପକାଇଦେଲି। ଲୁଣ ପକାଇବା ପରେ ମୁଁ ତାକୁ ଟିକେ ମିଶାଇ ଦେଉଛି, ଭଲସେ ତାକୁ ଘାଣ୍ଟି ଦେବେ। ଦେଖନ୍ତୁ ମୁଁ କେମିତି ଦମ୍ ଲଗେଇକି ପୁରା ଘାଣ୍ଟୁଛି, ମୋ କଡ଼େଇ ବି ଓଲଟି ଯାଉଛି। ହେ ଭଗବାନ, ଏ କ୍ୟାମେରା କ'ଣ ହେଉଛି? ତ ଏବେ ଦେଖନ୍ତୁ, ମୁଁ ଗୋଲମରିଚ ପାଉଡ଼ର ନେଇଯାଉଛି। ତାକୁ ଆପଣଙ୍କ ଇଚ୍ଛାରେ ଦେବେ, ମୁଁ କାହିଁକି ଛୁଆମାନେ ଖାଉଛନ୍ତି ନା, ସେଇଟା ନିଜ ନିଜ ଇଚ୍ଛାରେ ଦେବେ। ତ ମୁଁ ନେଇଯାଇଛି ଗୋଟେ ଚାମଚ ପୁରା। ମୋତେ ଟିକେ ଗୋଲମରିଚଟା ରାଗ ରାଗ ହେଇକି ଥିଲେ ଚାଉମିନଟା ଭଲ ଲାଗେ। ତ ତାକୁ ମିଶାଇ ଦେଉଛି ଭଲସେ। ଗୋଲମରିଚ ପାଉଡ଼ରଟା ଟିକେ ମିଶିବା ପରେ ଚିକେନ୍ ମସଲାଟା ମୁଁ ଏବେ ଦେଇଦେବି ଏଇଠି। ତ ଚିକେନ୍ ମସଲାଟା ମୁଁ ନେଇଛି ହାଫ୍ ଚାମଚ। ଏଠି ଆପଣ ଅଲଗା ମସଲା ବି ନେଇପାରିବେ, କିନ୍ତୁ ମୁଁ ବେଶୀ ମସଲା ବନେଇନି, ହାଲକା ହିଁ ମସଲା ଦେଇଛି। ଏବେ ଦେଖନ୍ତୁ, ଚିଲି ସସ୍ ନେଇଛି। ଚିଲି ସସ୍ ପୁରା 2ରୁ 3 ଚାମଚ ନେଇଯାଇଛି ମୁଁ, କାହିଁକି ବେଶୀ ମସଲା ଦେଇନି ନା। ତ ଚିଲି ସସ୍ଟା ନେଇଛି। ଏଠି ଟମାଟୋ ସସ୍ ବି ସେଇ 3ରୁ 4 ଚାମଚ ନେଇଯାଇଛି। ତାକୁ ଭଲସେ ମିଶାଇ ଦେଉଛି ଦେଖନ୍ତୁ। ତ ଦେଖନ୍ତୁ, ଏଇଟା କେତେ ବଢ଼ିଆ ମିଶିଗଲାଣି ସବୁ। ତ ଏବେ ମୁଁ ଚାଉମିନଟାକୁ ଯେଉଁ ସିଝେଇକି ରଖିଛି ତାକୁ ଦେଇଦେବି। ଆଗରୁ ମୁଁ ସିଝେଇକି ରଖିଥିଲି, ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ମୁଁ ଆଉ ସିଝାଟା ଦେଖେଇ ନଥିଲି। ଆପଣମାନେ ସିଝେଇବେ। ଏଇଟାକୁ ଭଲସେ ଧୀରେ ଧୀରେ କି ମିଶାଇବେ, ନହେଲେ ଚାଉମିନଟା ପୁରା ଗୁଣ୍ଡ ହେଇଯିବ। ଛୁଆମାନେ ଟିକେ ଲମ୍ବା ଲମ୍ବା ଥିଲେ ଖାଇବା ପାଇଁ ପସନ୍ଦ କରନ୍ତି ନା, ତ ସେଇଥିପାଇଁ ମୁଁ ଟିକେ ଧୀରେ ଧୀରେ କି ମିଶାଉଛି, ଚାଉମିନଟା ଲମ୍ବା ଲମ୍ବା ରହିବ କହିକି, ନହେଲେ ଗୁଣ୍ଡ ହେଇଯିବ। ତ କେୟାରଫୁଲିରେ ମିଶାଇବେ। ମସଲାଟା ବି ଚାଉମିନରେ ଭଲସେ ଲାଗିବା ଦରକାର, କାହିଁକି ନହେଲେ ବେଶୀ ମସଲା ପଡ଼ିନି ନା ଭଲ ଲାଗିବନି ଚାଉମିନଟା। ଦେଖନ୍ତୁ, ମୋର ବହୁତ ଭଲରେ ମିଶିଗଲାଣି। ତ ଦେଖନ୍ତୁ, ମୋର ବହୁତ ବଢ଼ିଆରେ ମିଶିଗଲାଣି ଚାଉମିନ। ତ ମୋର ତ ଚାଉମିନ ବନିଗଲା। ତ ଗାଇସ୍, ଆଜି ପାଇଁ ଭିଡ଼ିଓଟା ଏତିକି ହିଁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ମୋର ଚାଉମିନର ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ନୂଆ ଥିଲେ ସବସ୍କ୍ରାଇବ୍ ବି କରନ୍ତୁ। ଏପଟେ ମୋ ପୁଅର ଖିଆ ଚାଲାଣ ରହୁଛି। ବାଏ, ନମସ୍କାର।